ମଦ ଦୋକାନୀଙ୍କ ଉପରେ ନୋଟିସ୍ ଜାରି। ରାଜ୍ୟ ସରକାରଙ୍କ ପ୍ରଣୀତ ଆଇନ ଅନୁସାରେ ସମସ୍ତ ଖାଉଟି ସାମଗ୍ରୀ ଉପରେ ଏମ୍ଆର୍ପି ବା ସର୍ବୋଚ୍ଚ ଖୁଚୁରା ମୂଲ୍ୟଠାରୁ ଅଧିକ ଦାମ କୌଣସି ବ୍ୟବସାୟୀ ନେଇପାରିବେ ନାହିଁ। ମାତ୍ର ମଦରେ ଖୁଚୁରା ମୂଲ୍ୟଠାରୁ ଅଧିକ ମୂଲ୍ୟ ନିଆଯାଉଛି ବୋଲି ବାରମ୍ବାର ଶୁଣିବାକୁ ମିଳୁଛି ଅଭିଯୋଗ। 2019-20 ଅବକାରୀ ନୀତିରେ ଏଭଳି କରୁଥିବା ବ୍ୟବସାୟୀଙ୍କ ଠାରୁ 1,00,000 ଟଙ୍କା ଜୋରିମାନା ଆଦାୟ କରାଯାଇପାରିବ। ଲୋକଙ୍କୁ ଆମେ ଶୁଣା ପାଉଛେ ସେମାନେ 5-10 ଟଙ୍କା ଅଧିକ ରଖନ୍ତି ବୋଲି, କିନ୍ତୁ ସରକାରଙ୍କର ଯେଉଁ ପଦକ୍ଷେପ ନିଆଯାଇଛି, ଠିକ୍ ପଦକ୍ଷେପ ନିଆଯାଇଛି, ଏବେ ଠିକ୍ ରେଟ୍ରେ ସବୁ ଦେଉଛନ୍ତି, ଏବେ ବିଲ୍ ବି ଦେଉଛନ୍ତି ରେଗୁଲାର, ସବୁ ଠିକ୍ ଠାକ୍ ଅଛି। ଯଦି କେହି ମଦ ଦୋକାନୀ ମଦ କିଣିବା ପରେ କ୍ୟାସ୍ ମେମୋ ଦେଉନାହାନ୍ତି କିମ୍ବା ଏମ୍ଆର୍ପି ଠାରୁ ଅଧିକ ଦର ନେଉଛନ୍ତି, ଏନେଇ ଗରାଖମାନେ ଅବକାରୀ କମିଶନରଙ୍କ ନିକଟରେ ଅଭିଯୋଗ କରିପାରିବେ ବୋଲି ପ୍ରକାଶ। ସର୍ବାଧିକ ମୂଲ୍ୟରୁ କମ୍ ମୂଲ୍ୟରେ ମଦ ବିକ୍ରି କରିପାରିବେ, ମାତ୍ର ଅଧିକ ଦରରେ ବିକ୍ରି କରିପାରିବେ ନାହିଁ ବୋଲି ନୋଟିସ୍ ଜାରି କରାଯାଇଛି। ଯାହା ପ୍ରିଣ୍ଟ ଅନୁସାରେ ବି ଦିଆ ହୁଏ, ଯିଏ ବି ବିଲ୍ ମାଗନ୍ତି ବିଲ୍ ବି ଦିଆ ହୁଏ, ସେମିତି କିଛି ଅଭିଯୋଗ ଆମର ବି ଇଏ କରୁନି କି ଲୋକ ଏଠି ପୁରା ପ୍ଲିଜ୍ ହେଇକି ଯାଆନ୍ତି, କିଛି ବି କମ୍ପ୍ଲେନ୍ କେହି କରନ୍ତିନି।